ଜୟ ମା କ୍ଷେତ୍ରପାଳ। ଦେଖନ୍ତୁ, ମାଙ୍କର ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ଆଜି ରତ୍ନମୁଦ କରାଗଲା, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉପସ୍ଥିତ ଥାଇକିରି ଇଏ ଗୋଟିଏ ମହତ୍ କାର୍ଯ୍ୟ କରାଗଲା। ଦେଖନ୍ତୁ, ତାର ଯେଉଁ ରତ୍ନମୁଦ ବର୍ତ୍ତମାନ ଆମର ଧାନ କେମିତି ତା ଭିତରେ ଭର୍ତ୍ତି ହେଉଛି। ଆମର ସୈନିକମାନେ ଲାଗିଛନ୍ତି, ପିଲାମାନେ ଦେଖନ୍ତୁ କି ଆଗ୍ରହ ପିଲାମାନଙ୍କର। ଯାହା ହଉ, ଏ ବଢ଼ିଆ, ତମମାନେ ସବୁ ଭବିଷ୍ୟତ ଯେ ଶହୀ ସନା ନାକି। ଆଚ୍ଛା, ଯାହା ହଉ, ସମସ୍ତେ ଦେଖନ୍ତୁ କେତେ ଏତେ ଉଚ୍ଚ ସେମାନେ ଚଢ଼ିକିରି ଧାନ ସବୁ ଭର୍ତ୍ତି କରୁছে। ରବି, ରବି ତା ଦେହରେ ଲାଗିଛି। ଉପରକୁ ଆମର ଆସିବା ସମସ୍ତେ। କାଳେ ସଂଗ୍ରାମ ଦାସ, ଯାଉ ବାବା, ଆମର ବାବା ବି ଇଏ ଆମର ଜଣେ ଚୁଇଁ ବାବା, ଇଏ ଭବିଷ୍ୟତରେ ଜଣେ ସାଧୁ ହେବେ। ହଁ, ତମ ନାଁ କ'ଣ? ମୃତ୍ୟୁଞ୍ଜୟ। ଇଏ ଦେଖ ମୃତ୍ୟୁଞ୍ଜୟ, ସିଏ ଆସିକିରି କିଭଳି ଭାବରେ। ତୋର କ'ଣ ଇଚ୍ଛା ହେଉଛି ତାପରେ ଯାଇ ଧାନ ଦେବା ପାଇଁ? ବାପାଙ୍କ ନାଁ କ'ଣ? ଖଗେଶ୍ୱର। ଖଗେଶ୍ୱର ବସନ୍ତି। ରେଡ଼ି ଟଙ୍କା ଆମର ପୁରା। ତୋ ନାଁ କ'ଣ ବାବା? ଏ ଭାଇଦା ପୁଅ ଆମର, କ'ଣ ନା? ସାୟନ୍ସ। ସମସ୍ତେ ଦେଖ କେମିତି ବଢ଼ିଆ ଲାଗିଛନ୍ତି। ମା ତମକୁ ସବୁ ଆଶୀର୍ବାଦ କରିବେ। ତମେ ହେଲ ସବୁ ସୈନିକ। ହେଲା, ଆମେ ସେଇପଟରେ ଯିବା, ଉପରକୁ ଉପରକୁ ଯିବା, ଦେଖିବା କେତେ ଉଚ୍ଚ। ବାବା, ଆମ ଆଖି ପାଉନି। ବର୍ତ୍ତମାନ ଆଜି ହଜାର ହଜାର ଭକ୍ତମାନଙ୍କର ସମାବେଶ ଆଜି ହେଇଥିଲା। ସମସ୍ତେ ଆସି ଦେଖନ୍ତୁ ଏବଂ ଧାନ ଚାଲିଛି। ଦେଖନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ କେମିତି ଲାଗିଛନ୍ତି। ଆମର ଶୁଭେନ୍ଦୁ ବାବୁ ପୁରା ଉପରେ ଅଛନ୍ତି। ମାଙ୍କର ସେ ହେଲେ ଦଇତାପତି, ତେଣୁ ସେ ବହୁତ ସହଯୋଗ କରିକି ଦେଖନ୍ତୁ କେମିତି ଚାଲିଛି, ସୈନ୍ୟମାନେ ଲାଗିଛନ୍ତି ସବୁ। ମୁଁ ଟିକେ ଉପରୁ ଉପରୁ ଯାଉଛି। ତୋ ନାଁ କ'ଣ? ରୁଦ୍ର। ଏ ରୁଦ୍ର, ରୁଦ୍ରଟା ଜିନିୟସ୍ ପିଲାଟା ଆମର। ହେଲା, ଏ ଦେଖ, ଏଇ ଏଇ ଚାଲିଛି। ଦେଖିଲେ, ଇଏ ବି ପିଲା ଆମର ଦୁର୍ଗା ପୂଜା ବେଳେ କିଭଳି ସହଯୋଗ କରିଥିଲା। କ'ଣ ତୋ ନାଁ କହ? ସନ୍ତୋଷ। ସନ୍ତୋଷ। ସନ୍ତୋଷ, କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି। ଆଉ ମାଙ୍କର କାମ କଲେ କେତେ ସୁନ୍ଦର। ହାପି ବି ଲାଗିଛି। ହାପି ଦେଖନ୍ତୁ, ହାପି ଖାଲି ବଢ଼େଇ ଦେଉଛି ଉପରୁ ଉପରୁ ଖାଲି ଚାଲିଛି। ବର୍ତ୍ତମାନ ଏ ଉଚ୍ଚତା ପାଖାପାଖି 45 ଫୁଟ ଉପରେ ଆମେ ଅଛୁ। ଚାରିପଟେ ଆକାଶଟି ଦେଖା। ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ରତ୍ନମୁଦ କରାଗଲା ଆଜି, ହୀରା ମୋତି ମାଣିକ ଅଷ୍ଟ ଧାତୁ ସହ ବର୍ତ୍ତମାନ ସୁଦ୍ଧା ଚାଲିଛି। କ'ଣ ତୁମ ନାଁ ବାବା? ପ୍ରଫୁଲ୍ଲ ପ୍ରଧାନ। ତମ ଘର କୋଉଠି? ନୟାଗଡ଼। ଏ ନୟାଗଡ଼ରୁ ଆସିଛନ୍ତି ସେ ମିସ୍ତ୍ରୀ। ଇଏ ଆମର ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ। ଯାହା ହଉ, କେମିତି କ'ଣ ଭର୍ତ୍ତି ହେଲାଣି ଧାନ? ହଁ, ଧାନ ଭର୍ତ୍ତି ହେଲାଣି, ଆଉ ଅଳ୍ପ ଅଛି। ଆଉ ଭର୍ତ୍ତି ହେଲା। ତା ଭିତରୁ ଆମର ସୁନା ରୂପା ମୋତି ମାଣିକ ସବୁ ସବୁ ତା ଭିତରେ ପଶିଛି। ଇଏ ଆଗାମୀ 100 ବର୍ଷର ସାକ୍ଷୀ। ତେଣୁ କ'ଣ ହେଉଛି ଦେଖନ୍ତୁ, ଇଏ ହୁରାସାହି ପାଇଁ ଗୋଟେ ଅତ୍ୟନ୍ତ ଗର୍ବ ଗୌରବର କଥା। କାରଣ ଇଏ ଯେତେବେଳେ ମନ୍ଦିର ମାଙ୍କର ଏଭଳି ଅଲୌକିକ ଶକ୍ତି ଫେବୃଆରୀ 7ରେ ଆରମ୍ଭ ହୋଇଥିଲା, ଫେବୃଆରୀ ହେଇନି, ମନ୍ଦିର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି। ତେଣୁ ମାଙ୍କ ସେ ଆଶୀର୍ବାଦ ରହିଛି। ମାଙ୍କ କରୁଣା ଯୋଗୁଁ ଆଜି ଏଭଳି ଏକ ଭବ୍ୟ ଦିବ୍ୟ ମନ୍ଦିର ଆଜି ଆମର ହେଇପାରିଲା। ଶୁଭେନ୍ଦୁ ଭାଇ, ତମେ କ'ଣ କହିବ କୁହ, ଆପଣ କେମିତି ଲାଗୁଛି? ସେ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ଆଜି ମାଙ୍କର ଧାନ ପଶୁଛି। ଆଚ୍ଛା, ଇଏରେ ଟିକେ ଦେଖା ସେ ଭିତରଠୁ। ଭିତର ଦେଖନ୍ତୁ। ହଁ, ଗର୍ଭଗୃହ। ହୁସିଆରି ଟିକେ ଆପଣ ଥାଆନ୍ତୁ। ଦେଖ, ତା ଭିତରେ ବର୍ତ୍ତମାନ ଚାଲିଛି। ଆମେ ଭଲରେ ଅଛୁ। ହଁ, ଦେଖନ୍ତୁ କିଭଳି ଭାବରେ ରତ୍ନମୁଦ କରାଯାଉଛି। ଏଥିରେ ହୀରା ମୋତି ମାଣିକ ବହୁତ କିଛି ଅମୂଲ୍ୟ ସମ୍ପଦ ସବୁ ଏଥିରେ ଭରି ରହିଛି। ଟିକେ ଆମେ ତଳକୁ ତଳକୁ ଯିବା ଆସ୍ତେ ଆସ୍ତେ। ସବ ଉପରେ ଦେଖା। ଆମେ ବର୍ତ୍ତମାନ ଶିଖରରେ ଅଛୁ, ଯାହାର ଉଚ୍ଚତା 45 ଫୁଟ ଉପରେ। ଦେଖନ୍ତୁ, ତଳକୁ ଆମେ ଟିକେ ଦେଖିବା। ହୁସିଆରି, ଟିକେ ହୁସିଆରି ଦେଖା। ଆମେ ଧୀରେ ଧୀରେ ଖସିବା ତଳକୁ। ଚାଲିଛି ପିଲାମାନଙ୍କର। ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ଏଇ ଯେଉଁ ପିଲାମାନେ ସମସ୍ତେ ଲାଗିଛନ୍ତି, ନିଶ୍ଚିତ ଭାବରେ କାହାର କେବେ ବୃଥା ଯାଇନି ଶ୍ରମ। ତେଣୁ ଏ ଯେଉଁ ଶ୍ରମ ମା ମା ତାର ଚାରିଗୁଣ ତମକୁ ଦେବେ। ତେଣୁ ଏଇଆ ଆମ ବିଶ୍ୱାସ ଏବଂ ମାଆଙ୍କ ନିକଟରେ ଅଛି। ତେଣୁ ଏଇଠି ଦେଖନ୍ତୁ କେତେ ଉଚ୍ଚା। ଟିକେ ବୁଲେଇକିରି ସେ ଆକାଶରେ ଆମେ ଦେଖିବା। ବର୍ତ୍ତମାନ ଆମେ ସେ ଦୁର୍ଗା ମନ୍ଦିର ସେଠି ଅଛି, ଗାଡ଼ି ଯାଉଛି ରାସ୍ତା। ଏଠି ପାଖାପାଖି ଯାହା ବାବାଙ୍କର ଆକଳନ ଅଛି, ଜ୍ୟେଷ୍ଠ ମାସ ସୁଦ୍ଧା ପ୍ରତିଷ୍ଠା ହେଇଯିବ। ପ୍ରତିଷ୍ଠା ହେଲେ ତାର ଏ ପୀଠର ବହୁତ କିଛି ଅଲୌକିକ ଆପଣ ଶକ୍ତି ଦେଖିବେ। ସମସ୍ତଙ୍କୁ ମୁଁ ଏବେ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମା ଆଶିଷ ଦିଅନ୍ତୁ, ଧନ ଧାନ୍ୟ ସୁଖ ଶାନ୍ତି ଭରି ଦିଅନ୍ତୁ। ଏହା ହିଁ ଶେଷରେ ମାଆଙ୍କ ନିକଟରେ ପ୍ରାର୍ଥନା। ଜୟ ମା କ୍ଷେତ୍ରପାଳ। ଜୟ ମା କ୍ଷେତ୍ର।